ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ଦଶହରା ଉପଲକ୍ଷେ, ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆମର ଏଠି ଯିବ, ମୁଁ କିଛି ସବୁ ବର୍ଷ କିଛି ଚାଉଳ ଆଉ କିଛି ଡାଲି ନେଇଛି, ଇଏ ଡାଲି ନେଇଛି, ଏଗୁଡ଼ା ସବୁ ଆଜି ଦାନ କରିବା ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିଏ ଦେଖିବା ଆମର ଏଠି ଦୁର୍ଗା ପୂଜା କେମିତି ହେଉଛୁ ମନ୍ଦିରରେ ଦେଖିବା, ଆଉ ଚାଲନ୍ତୁ ଯିବା ମନ୍ଦିର ପ୍ରଶାସନକୁ। ଆଜି ମୁଁ ଦେବୀ କହିଥିଲି, ତ ଚାଲନ୍ତୁ ଯିବା ଏବେ ଭିଡ଼ିଓ ମନ୍ଦିରକୁ ଯିବା। ମନ୍ଦିର ପହଞ୍ଚି ସାରିକି ମୁଁ ଭିଡ଼ିଓଟା କରୁଛି, ଏବେ ଚାଲିଲେ ଯିବା। ତାଙ୍କର ସେ ଟାଇମ୍ ହେଇଗଲେ ଆଜି ଲୋକ ଖାଇବେ ନା, ତ ତେଣୁ ମୁଁ ଚାଲିଲି, ତ ମନ୍ଦିର ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ସେ ଏବେ ମୁଁ ମନ୍ଦିର ପହଞ୍ଚିଗଲି, ଏବେ ପହଞ୍ଚିଗଲା ପରେ ଏବେ ମନ୍ଦିରର ପ୍ରଶାସନକୁ ମୁଁ ଦେବି, ଚାଉଳ ଫାଳ ଆଣିଛି ସବୁ ଦେବି, ଚାଉଳ ଡାଲି ଫାଲି। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେବ, ଦେଖନ୍ତୁ ଏବଂ ରାତିବେଳର ଭିଡ଼ିଓ ଦେଖନ୍ତୁ, ମୁଁ ପକେଇବି, ରହୁଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ଏଇ ଯେ ଟେମ୍ପୁଲର ଡାଇନିଂ ହଲ୍ଟା, ଏବେ ରାତିର ଏଠି ପ୍ରବଳ ଭିଡ଼ ହେବ, ଏବେ ମଧ୍ୟ ସକାଳୁ ଭିଡ଼ ହେବ, ସକାଳୁ ନା ବ୍ରେକଫାଷ୍ଟ ସବୁ ଦିଆହେବ। ଦେଖନ୍ତୁ ଯେଉଁଠି ଅଛି ସବୁ ଲୋକମାନେ, ଦେଖନ୍ତୁ ମନ୍ଦିରରେ ଆମର ମଙ୍ଗଳାରତି ଏବେ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଏଇଟା ଆମ ଦୁର୍ଗାଙ୍କର ମଙ୍ଗଳାରତି ଷ୍ଟାର୍ଟ ହେଇଯାଇଛି ଏବେ। ଏଇଟା ଦେଖନ୍ତୁ ମଙ୍ଗଳାରତି ହେଉଛି, ମାଙ୍କର ମଙ୍ଗଳାରତି ଆଉ
Thank you.